ଅନ୍ ହେଇଛି ପରା। ହଁ ଧୀରେ ଧୀରେ ଜୁଆର ଆରମ୍ଭ ହେଲାଣି, ବଢିବ ଟିକେ ଟିକେ ଆଉ ବଢିବ ଯେତେ ଏଇ ସମୟରେ ଜୁଆରଟା ବଢେ ଏଇ ସମୟଟା ନା ନାଇଁ। ହଁ ଏଇ ସମୟରେ ଜୁଆର ବଢେ, ତାପରେ ଆଜି ବି ପାଗ ଚେଞ୍ଜ ହେଲାଣି, ଧୀରେ ଧୀରେ ଲହଡ଼ି ଆସିଲାଣି, ବଢ଼ିଲାଣି ଲହଡ଼ି, ଦେଖାଯାଉଛି ଆଗକୁ ବି ବଢ଼ିବା ଭଳି ଜଣାପଡ଼ୁଛି। ଲୋକ ତ ଗାଧୋଉଛନ୍ତି, ଗାଧୋଉଛି, ଆମେ ତାକୁ ମନା କରୁଛେ, ଆସ୍ତେ ଆସ୍ତେ ସେ ମନା କରିଦେବ ଆଉ କ'ଣ। ଲୋକ ଯାହା ଗାଧୋଉଛେ ଧୀରେ ଧୀରେ ସବୁ ମନା କରାଯାଉଛି, ଲୋକ ସବୁ ଉପରକୁ ଉଠାଯାଉଛି ଆସ୍ତେ ଆସ୍ତେ। ଲାଗୁଛି ବାତ୍ୟା ପ୍ରବଳ ହେବ ତ ପାଣିପାଗ ବାଲା କହୁଛନ୍ତି, ଲ୍ୟାଣ୍ଡଫଲ କରିବ ବୋଲି ଦେଖାଯାଉ କ'ଣ ହେଉଛି। ଆଉ ଧୀରେ ଧୀରେ ତ ପବନ ବି ଚେଞ୍ଜ ହେଲାଣି, ପବନର ଗତି କୁଆଡ଼େ ରହୁଛି, ଗତି ଏପଟେ ଅଛି, ଗୋଟେ ବାଉଁଆ ହେଇକିରି ଢେଉ ପଡ଼ିଲେ ହିଁ ହବ ସେଇଟା, ଲ୍ୟାଣ୍ଡଫଲ ପାଖକୁ ଆସିଲେ ସେଇଟା ହବ, ଏଇଟା ବହୁତ ଦୂର ଅଛି ନା, ସେଇଟା ଇଏ ହବ, ଢେଉଟା କ୍ରସ ହବ, କ୍ରସ ହବ, ସେଇଟା ପାଖକୁ ଆସିଲା ପରେ ଲଡ଼ଟା କ୍ରସ କରିବ। ଯାହା କହୁଛି ସେଇଟା ଠିକ ତ? ଆଜ୍ଞା ଆଜ୍ଞା ଆଜ୍ଞା, ଢେଉଟା ଢେଉଟା କ୍ରସ କରି ଆସିବ, ବାତ୍ୟା ଯେତେ ପାଖକୁ ଆସିବ ଲଡ଼ଟା ସେତେ କ୍ରସ କ୍ରସ ହବ, କ୍ରସ ହବ, ସିଧା ନ ପଡ଼ିକି କ୍ରସ ହବ, ପବନର ତୀବ୍ର ଟିକେ ଅଧିକ ରହିବ। ଏବେ ଗାଧୋଉଛନ୍ତି, ତାକୁ ଆସ୍ତେ ଆସ୍ତେ ମନା କରାହଉଛି, ସେ ଉଠିଯିବେ, ଜୁଆର ଆସିଲା ବେଳକୁ ସବୁ ଉଠିଯିବେ। ଦାନା ନାଁ ଦିଆହେଇଛି, ଯେଉଁ ସାଇକ୍ଲୋନ୍ଟା ବଙ୍ଗୋପସାଗରରେ ସୃଷ୍ଟି ହେଉଛି, ସେ ଜିନିଷଟା ଆସିବ, ସେଇ ବିଷୟରେ ଆମକୁ ଅଲର୍ଟ କରାହେଉଛି, ଏଇଟା ଆମେ ଗାଧୋଉଥିଲେ ସେଇ ହିସାବରେ ଆମକୁ ଅଲର୍ଟ କରାହେଉଛି, ଆମକୁ କୂଳକୁ ଡାକିଲେ ଆଉ ଗାଧୋଇବା ପାଇଁ ମନା କରୁଛନ୍ତି। ଲାଇଫ୍ ସେଫ୍ ଗାର୍ଡ଼ ଯେଉଁ ପୁରୀର ପ୍ରଶାସନ ଯାହା ରେଡ଼ି କରିଛନ୍ତି ଜିନିଷ, ସଚେତନ ହେଉଛୁ, ଏବେ ଆମକୁ ଆଉ ଗାଧୋଇବା ପାଇଁ ମନା କରୁଛନ୍ତି, ସେଇପାଇଁ ଆଉ ଗାଧୋଇବାକୁ ଇଚ୍ଛୁ ନାହିଁ, ଆମେ ରିଟର୍ନ ପଳେଇବା। ଯାହା ଗାଧୋଇଲେ ଯେଉଁ ବଡ଼ ବଡ଼ ଲହଡ଼ି ଆସୁଛି ଆମର, ସେଇଥିପାଇଁ ଆମେ ଆଉ ଇଏ କରିବା ନାହିଁ, ଆଉ ଗାଧୋଇବା ନାହିଁ ଆଉ। ଆଜ୍ଞା, ନିହାତି ରହିବ ରହିବ, ଅଘଟଣ ନିହାତି ହେଇପାରେ, ଆମର ଟିକେ ମିଷ୍ଟେକ୍ ନହେଲେ ଯେଉଁ ଅଛି ପ୍ରଶାସନ ତରଫରୁ ସଚେତନ କରାଇବା ଟିମ୍, ସେ ତାଙ୍କ କଥା ନ ଶୁଣିଲେ ଅଘଟଣ ହେବା ପାଇଁ ଟାଇମ୍ ଲାଗିବ ନାହିଁ।